ডাক্তার বাবু, ডাক্তার বাবু, ডাক্তার বাবু। ତମେ ମାନେ ଘରେ ପୁରେଇବନି? ହଁ ପୁରେଇବିନି କାହିଁକି? ଆସ ଆସୁନ। তুমি ସେ କାଳିଆ ବୁଢା ଜୁଇଁଟି? ଆଜ୍ଞା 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 ମୋ ସ୍ତ୍ରୀ କେମିତି ଚିହ୍ନିଲ তুমি? ନାଇଁ ସୁନା ଆଉ ମୁଁ ମାନେ ଆପଣଙ୍କ ସ୍ତ୍ରୀ ଆଉ ମୁଁ ଗୋଟେ କ୍ଲାସରେ ପଢୁ। ଗେହ୍ଲାର ବ୍ୟାକରଣ ହୁଏନି କିନ୍ତୁ ମୋର ହୁଏ, ସେଇଥିପାଇଁ ମୁଁ ଟିକେ ସନ୍ଧି ବିଚ୍ଛେଦ କରିଦିଏ। ସନ୍ଧି ବିଚ୍ଛେଦ କରିଦେଇଛି? ତୁମେ କଣ କର? ସିଏ ମୋର ସନ୍ଧି ବିଚ୍ଛେଦ କରନ୍ତି, ମୁଁ ତାଙ୍କର ଡ୍ୟାସ୍ ପୂରଣ କରେ।